Hello friends, welcome to my mini vlog. ଆସନ୍ତୁ ଷ୍ଟାର୍ଟ କରିବା ଆଜି ଆମର ମକର ସଂକ୍ରାନ୍ତିର ମକର ଡିଶ୍। ଆମେ ପକାଇଦେବା ଗୋଟିଏ କପ୍ କ୍ଷୀର। ତାପରେ ପକାଇବା ଚାଉଳ, ନୂଆ ଚାଉଳ ଗୁଣ୍ଡ। ତାପରେ ଆମେ ପକାଇବା ଆମର ଦୋକାନରେ କିଣା ହେଇଥିବା ଚିନି ଆଣ୍ଡ ଗୁଡ଼ ମୁଆଁ, ଯାହାକି ମକରଟି ବହୁତ ସ୍ୱାଦିଷ୍ଟ ଲାଗିବ। ତାପରେ ଆମେ ପକାଇବା ନଡ଼ିଆ, ଏପୁଲ, ସାକରକନ୍ଦା, ଡାଳିମ୍ବ, କଦଳୀ। ତାପରେ ଆମେ ପକାଇବା ଚିନି। ତାପରେ ଆମେ ପକାଇବା ଗୁଜୁରାତି ଓ ଅଳେଇଚ, ତାପରେ କିସମିସ୍। ବର୍ତ୍ତମାନ ଆମେ ଏହାକୁ ସବୁ ପକାଇ ସାରିଲା ପରେ ମିକ୍ସ କରିଦେବା। ବର୍ତ୍ତମାନ ଆମର ହୋଇଗଲା ମକର। ଚାଲ ଆମେ ଦେଖିବା କେମିତି ହୋଇଛି। ବର୍ତ୍ତମାନ ଆମ ମକର ସଂକ୍ରାନ୍ତିର ଏଇ ମକର ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଦେଖିବା ଆମ ଦାଦାଙ୍କୁ ଦେଇ କେମିତି ହୋଇଛି।